ଶ୍ରୀ ଶ୍ରୀ ଶଙ୍କଳେଶ୍ୱର ମା ଶ୍ୟାମଦଣ୍ଡକାଳୀ ଭାବନଗର ହେଡ଼ବନ୍ଧ ଗୋଇଲଣ୍ଡି ଏବର୍ଷ ନୂଆ କରି ବାହାରିଥିବା ଦଣ୍ଡନାଚ ତାର ଭେଟିଦେବ ମହାନ ପୌରାଣିକ ନାଟକ ଶିବଙ୍କ ସତ୍ୟବଚନ ଚଢ଼େୟା ସର୍ପ ଦର୍ଶନ। ତାରିଖ 2/4/2025 ବୁଧବାର ସ୍ଥାନ ଗୋସାଣୀ ନୂଆଗାଁ। ତାରିଖ 3/4/2025 ଗୁରୁବାର ସ୍ଥାନ ବିଜିପୁର ଅମ୍ବିକାନଗର ବ୍ରହ୍ମପୁର। ତାରିଖ 4/4/2025 ଶୁକ୍ରବାର ସ୍ଥାନ କନିସି। ତାରିଖ 5/4/2025 ଶନିବାର ସ୍ଥାନ ଭାବାନଗର ବ୍ରହ୍ମପୁର। ତାରିଖ 6/4/2025 ରବିବାର ସ୍ଥାନ ଲକ୍ଷ୍ମୀ ନୃସିଂହ ସାହି ପଞ୍ଚଦଣ୍ଡ। ତାରିଖ 7/4/2025 ସୋମବାର ସ୍ଥାନ ନିଗମ ନଗର ଚତୁର୍ଥ ଗଳି ଆଙ୍କୁଲି। ତାରିଖ 8/4/2025 ମଙ୍ଗଳବାର ସ୍ଥାନ ଭାବିନପୁର ବ୍ରହ୍ମପୁର। ତାରିଖ 9/4/2025 ବୁଧବାର ସ୍ଥାନ ଗଜପତି ନଗର ସପ୍ତମ ଗଳି। ତାରିଖ 10/4/2025 ଗୁରୁବାର ସ୍ଥାନ ପାଣିଗ୍ରା ପିଣ୍ଠ ସାହି ବ୍ରହ୍ମପୁର। ତାରିଖ 11/4/2025 ଶୁକ୍ରବାର ସ୍ଥାନ ଗଜପତି ନଗର ପଞ୍ଚମ ଗଳି ବ୍ରହ୍ମପୁର। ତାରିଖ 12/4/2025 ଶନିବାର ସ୍ଥାନ ବ୍ରହ୍ମାନଗର ବ୍ରହ୍ମପୁର। ତାରିଖ 13/4/2025 ରବିବାର ସ୍ଥାନ ଗୋସାଣୀ ନୂଆଗାଁ ବ୍ରହ୍ମପୁର। ତାରିଖ 14/4/2025 ସୋମବାର ସ୍ଥାନ ଗୋଇଲଣ୍ଡି ମେରୁ ସଂକ୍ରାନ୍ତି।